ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ କରିନି। ନିହାତି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନି। ଆଉ ପ୍ରୋବ୍ଲେମ୍ଟା ମୁଁ ପଛରେ କହିବି କ'ଣ ପ୍ରୋବ୍ଲେମ୍। ମୁଁ ଗୋଟେ ଖଟାରେ ଆଇଟମ୍ କରିବା ପାଇଁ ଯାଉଛି, ଆଉ ସେ ଆଇଟମ୍ଟା କେମିତି ହୁଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା କେମିତିକା ହେଉଛି। ଆଳୁ, ବାଇଗଣ, ଭେଣ୍ଡି, ସାରୁ ଆଉ ଓଉ। ଆମେ ଆଳୁ, ବାଇଗଣ, ଭେଣ୍ଡି, ସାରୁକୁ ଛୋଟ ଛୋଟ କରି କାଟି ନେଇଛୁ। ସେ ଭେଣ୍ଡିକୁ ଆମେ ଭଲ ଭାବରେ ଭାଜି ନେବୁ। ଟିକେ ଭାଜିଗଲେ ଲାଳୁଆ ଅଂଶଟା ଭେଣ୍ଡିର କମିଯାଏ, ସେଥିପାଇଁ ଟିକେ ଭାଜି ନେବୁ। ଏବେ ଭେଣ୍ଡିଟି ଆମର ଭଲ ଭାବରେ ଭଜା ହେଇଗଲାଣି, ତାକୁ ଏବେ ଓହ୍ଲେଇ ନେବୁ। ଭେଣ୍ଡିଟିକୁ ଆମେ କାଢ଼ି ଆଣିଲୁ। ଏବେ କରେଇରେ ପାଣି ଢାଳିବା। ଏବେ କରେଇରେ ଆମେ ପାଣି ଢାଳିବୁ। ଆମର ପାଣି ଗରମ ହେଇଗଲାଣି। ଏବେ ହଳଦୀ, ଲୁଣ କରେଇରେ ପକାଇଦେବୁ। ହଳଦୀ ଟିକେ, ଲୁଣ ପକାଇଦେବୁ। ତାପରେ ପରିବାକୁ ପାଣିରେ ଛାଡ଼ିଦେବୁ ସିଝିବା ପାଇଁ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ପହଁରୁଛି। ଆଉ ଆକୁ ଟିକେ ଢାଙ୍କୁଣା ମାରିକି ସିଝେଇବା ପାଇଁ ଛାଡ଼ିଦେବୁ। ଆକ୍ଚୁଆଲି ସେଇ ପ୍ରୋବ୍ଲେମ୍ କହିବାର ଟାଇମ୍ ଆସିଯାଇଛି। ପ୍ରୋବ୍ଲେମ୍ଟା ହେଉଛି, ଏକର ମୋ ଦେହ ଖରାପ ଥିଲା, ଦୁଇର ପୂଜା ଥିଲା। ପୂଜାରେ ବହୁତ ବୁଲାବୁଲି କଲୁ। ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ ବହୁତ ଥିଲା ଆଉ ମୋତେ ଠିକ୍ ଲାଗିଲାନି, ଏନ୍ଜୟ କରିପାରିବିନି ଭିଡ଼ିଓ କଲେ, ସେଇଥିପାଇଁ। ଆଉ ସେକେଣ୍ଡରେ ଆମ ଘରେ କ'ଣ ପୋକ ହେଇଯାଇଥିଲା ଯେ ମୋତେ ହିଁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଥିଲା, ଆଉ କାହାକୁ ନୁହେଁ। ତ ଦେହ ହାତ ବହୁତ ଖରାପ ହେଇଗଲା, ସବୁ ରାସେସ୍ ଭଳିଆ ଦେହରେ ହେଇଗଲା, ରେଡ଼୍ ରେଡ଼୍ ହେଇଗଲା, ଆଉ ଡକ୍ଟରକୁ ଦେଖିବା ପାଇଁ ପଡ଼ିଲା। ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏହା ଦେହରେ ଆମେ ପେଷ୍ଟ କରାଯାଇଥିବା ସୋରିଷକୁ ପକାଇଦେବୁ ଆଉ ଓଉକୁ ବି ଛାଡ଼ିଦେଲୁ। ଏବେ ତାକୁ ସିଝିବା ପାଇଁ ଦେବୁ। ଦେଖନ୍ତୁ, ତରକାରୀଟି ଆମର ସିଝିକି ରେଡ଼ି ହେଇଛି। ଭଜା ହେଇଥିବା ଭେଣ୍ଡିକୁ ଛାଡ଼ିଦେବା। ଆକୁ କିଛି ସମୟ ପାଇଁ ଟିକେ ଫୁଟେଇଦେବା। ଏବେ ଆକୁ ଆମେ ଅନ୍ୟ ଜାଗାକୁ ଢାଳି ନେଲୁ। ତାପରେ ଛୁଙ୍କ। ଦେଖନ୍ତୁ, କରେଇରେ ତେଲ ପକାଇ ଫୁଟଣ ପକାଇ ନେଲୁ। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇ ନେଲୁ। ଏବେ ଆମେ ରସୁଣ ପକାଇ ନେବା। ଦେଖନ୍ତୁ, ରସୁଣଟା ଆମର ରେଡ଼୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ରସୁଣଟି ଆମର ଲାଲ କଲର୍ ହେଇ ଆସିଲାଣି। ଏବେ ସେସବୁକୁ ଢାଳିଦେବୁ। ଫୁଟେଇ ନେବୁ। ଖଟା ତରକାରୀ ରେଡ଼ି ହେଇଗଲା ଆମର, ସାରୁ, ଭେଣ୍ଡି ଆଉ ଖଟା। ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ମା ମୁଁ ଛାତ ଉପରେ ବସିଛେ। ଆକ୍ଚୁଆଲି ହାବା ଖାଉଛେ ଆମେ 2 ଜଣ। ଆଉ ଆଜି ଆକ୍ଚୁଆଲି ମୁଁ ଗୋଟେ ଭୁଲ କାମ କରିଥିଲି। ମୁଁ ଭାତ ଗାଳୁ ଗାଳୁ ହାଣ୍ଡି ପକାଇ ଦେଇଥିଲି, କିନ୍ତୁ ମା କିଛି ବି ମୋତେ କହିଲେନି। ଆହୁରି କହିଲେ, ଗୋଡ଼ କ'ଣ ହେଇଥିବ ଦେଖ, ଗରମ ପେଜ। ବାବା ବି ସେଇ କଥା କହିଲେ। ତ ମୋ ମା ବାପାଙ୍କ ଭଳି, ମୋ ଶାଶୁ ଶ୍ୱଶୁରଙ୍କ ଭଳି କେହି ହେଇପାରିବେନି। ଆକ୍ଚୁଆଲି ଶାଶୁ ଶ୍ୱଶୁର ନୁହେଁ, ମା ବାପା, ଆଉ ସବୁଠାରୁ ମୋ ମା ବାପା ବେଷ୍ଟ।